ପିଲାମାନେ କହିଲା ଦେଖି ଗୋଡ଼ ଆମର କ'ଣ ଉପକାର କରେ କରେଇ? ଗୁରୁଜୀ, ଗୋଡରେ ଆମେ ଚାଲୁ, ଖେଳୁ ଆଉ ଦୌଡୁ। ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ହଁ, ସାପ ପରି ଜିଆ, ମାଛ, ଗେଣ୍ଡା ଓ ଜୋକର ବି ଗୋଡ଼ ନାହିଁ ଥୁଏ। ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ହଁ ହଁ, ମଣିଷର ବି ଦୁଇଟି ଗୋଡ଼ ଅଛି, କିନ୍ତୁ ମୋର 4ଟି ଗୋଡ଼ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି 4ଟି ଲେଖାଏଁ ଗୋଡ଼ ଅଛି। ମୋର ମଧ୍ୟ 4ଟି ଗୋଡ଼ ଥାଏ। ମୁଁ ମୋର ଆଗ 2 ଗୋଡ଼କୁ ହାତ ପରି କାମରେ ଲଗାଏ। ମୋର 5ଟା ଗୋଡ ବୋଲି ଭାବୁଛ କି? ନା ନା। ଆଚ୍ଛା ପିଲାମାନେ, କହିଲ ଦେଖି ମଶା ଓ ମାଛିର କେତୋଟି ଗୋଡ଼ ସାଟ? ମୋର ବି 4ଟି ଗୋଡ଼ ଆଉ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ମଶା ଓ ମାଛିଙ୍କର 6ଟି ଗୋଡ଼ ଥିଲେ। ମୋର ବି 6ଟି ଗୋଡ଼ ଥିଲେ। ଜନ୍ଦା, ପିମ୍ପୁଡ଼ି, ମହୁମାଛି ଓ ଭଅଁରଙ୍କର ବି। ବାଃ, ଏଥର କହିଲ ଦେଖି କାହାର 8ଟି ଗୋଡ଼ ଅଛି ପୁର? ମୋର ପରା 8ଟି ଗୋଡ଼ ଅଛି। ମାଙ୍କଡ଼ ସାରର ମଧ୍ୟ 8ଟି ଗୋଡ଼ ଅଛି। ବହୁତ ଭଲ ରେ। ତୁମେମାନେ ଜାଣିଛ କି ଗୋଟିଏ କୀଟ ଅଛି, ତାଙ୍କର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ହଁ, ମୁଁ ଦେଖିଛି ଭେ। ସେ ପ୍ରାୟ ଅନ୍ଧାରୁଆ ଆଉ ଓଦା ଜାଗାରେ ରହେ ଭେ। ଗଛର ଛାଲି ଭିତରେ। ଆରେ ବାଃ, ତୁମେମାନେ ତ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ ଗୁରୁଜୀ ଭୋ। ଆମେ ଏବେ ଯାଉଛୁ। ବାଲିଆମ ବିଦ୍ୟାଳୟର ବିଭୂତି ଗୁରୁଜୀଙ୍କ ଠାରୁ ଆଉ ଥରେ ଭଲ ଭାବରେ ଶୁଣିବୁ।